ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ଅନନ୍ତ କୋଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରଣିପାତ ଜଣାଇ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମର ସଂକ୍ଷିପ୍ତ ରୂପ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଇଏ ପ୍ରଭୁଙ୍କର ଛତି ଏବଂ ତରାସର ଦୃଶ୍ୟ, ଯାହା ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ। ରାଜା ଆସିଲା ବେଳେ ଯେପରି ଛତି, ତରାସ, ଘଣ୍ଟ ଘଣ୍ଟା ସହିତ ତାଙ୍କୁ ପାଛୋଟି ଅଣାଯାଇଥାଏ, ସେହିପରି ପ୍ରଭୁ ଏହିସବୁ ରାଜକୀୟ ଉପଚାରମାନଙ୍କ ସହିତ ଆସୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରଭୁ ଶ୍ରୀ ସୁଦର୍ଶନଙ୍କର ପହଣ୍ଡି, ଶ୍ରୀ ବଳଭଦ୍ରଙ୍କ ପହଣ୍ଡି ଆପଣଙ୍କର ସାମ୍ନାରେ। ଇଏ ରାଜାଧିରାଜ ଦେବରାଜ, ତାଙ୍କୁ ବିଭିନ୍ନ ଉପଚାର, ଛତି, ତରାସ, ଘଣ୍ଟ ଘଣ୍ଟା, ଚାମର, ଆଲଟ ଦ୍ୱାରା ପାଛୋଟି ଅଣାଯାଇଥାଏ। ଏହି ଯେଉଁ ଆଣିବା ପଦ୍ଧତିକୁ ପହଣ୍ଡି କୁହାଯାଏ। ପ୍ରଭୁଙ୍କର ମସ୍ତକରେ ଅପୂର୍ବ ଦିବ୍ୟ ଟାହିଆ ଲାଗିଛି। ଇଏ ସୁଭଦ୍ରାଙ୍କର ପହଣ୍ଡି ଆପଣମାନେ ଦେଖୁଥିଲେ। ଏହାପରେ ଆସିବେ ଜଗତର ନାଥ ଜଗନ୍ନାଥ। ଅପୂର୍ବ ଏ ପହଣ୍ଡିର ଦୃଶ୍ୟ। ପ୍ରଭୁ ଟାହିଆ ଲଗେଇ ହଲି ହଲି, ଝୁଲି ଝୁଲି, ଦୋହଲି ଦୋହଲି ଆସୁଛନ୍ତି। ପ୍ରଭୁଙ୍କର ମସ୍ତକରେ ଅପୂର୍ବ ଟାହିଆ ଭୁବନ ମୋହିତ କରିଦେଉଛି। ସତେ ଅବା କି ଅପୂର୍ବ ଦୃଶ୍ୟ! ଆଖିରୁ ପଲକ ପଡ଼ୁନାହିଁ ଏ ଦୃଶ୍ୟ ଦେଖି। ଆହା, କି ଅପୂର୍ବ ଦୃଶ୍ୟ! ସେ କଳା ଠାକୁର, କାଳିଆ ମୁହଁକୁ ଏ ଅପୂର୍ବ ଟାହିଆ। ଆହା, ଟାହିଆରେ ଥିବା ମାଳି, ଚୂଳ ଟାହିଆର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଛି। କି ଅପୂର୍ବ ଦୃଶ୍ୟ! ହଲି ହଲି, ଝୁଲି ଝୁଲି ଆସୁଛନ୍ତି କଳା କହ୍ନେଇ। ଆହା, ଟାହିଆ ଲଗେଇ ପ୍ରଭୁ ବର୍ତ୍ତମାନ ବସିଛନ୍ତି ସ୍ନାନ ମଣ୍ଡପରେ। ଦୁଇ ପଟେ ଦୁଇ ଗୋଟି ରାଜକୀୟ ଉପଚାର ରଖାଯାଇଛି ପ୍ରଭୁଙ୍କର। ସେ ରାଜାଧିରାଜ ଦେବରାଜ ମହାରାଜ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସେ। ତାଙ୍କୁ ବିଭିନ୍ନ ପ୍ରକାର ଉପଚାର ଯଥା ଷୋଡ଼ଶ ଉପଚାରରେ ତାଙ୍କର ପୂଜାର୍ଚ୍ଚନା କରାଯାଏ। ପ୍ରଭୁଙ୍କର ବେଶ ଚେଞ୍ଜ ହୋଇଛି। ଇଏ ହେଉଛି ପ୍ରଭୁଙ୍କର ଅବକାଶ, ସରି, ଟାହିଆ ବାହାର କରିବା ପରେ ବେଶ। ଇଏ ପ୍ରଭୁଙ୍କର ଅବକାଶ ବେଶ। ପ୍ରଭୁ ଆଜି ସକାଳୁ ଉଠି ଅଗାଧୁଆ, ଅଖିଆ ଅପିଆ ଭାବେ ଚାଲି ଆସିଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଉଠିଲେ ଏବଂ ସିଧା ଚାଲି ଆସିଲେ, ସ୍ନାନ ବେଦୀ ଉପରେ ବସିଲେ। ବର୍ତ୍ତମାନ ସ୍ନାନ ବେଦୀରେ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚାଲିଛି। ଇଏ ପ୍ରଭୁଙ୍କର ତଡ଼ପ ଉତ୍ତାରି ବେଶ ଆପଣମାନେ ଦେଖୁଥିଲେ। ସ୍ନାନ ମଣ୍ଡପର ଦୃଶ୍ୟ ଇଏ। ତଡ଼ପୋତ୍ତାରି ବେଶରେ ବର୍ତ୍ତମାନ ଭଗବାନ ବସିଛନ୍ତି। ଆଜି ତାଙ୍କର ଜନ୍ମଦିନ। ସ୍ନାନ ପୂର୍ଣ୍ଣମୀକୁ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ଦିବସ ଭାବେ ପାଳନ କରାଯାଏ। ଆପଣମାନେ ଦେଖିପାରୁଥିବେ, ସ୍ନାନ ମଣ୍ଡପରେ ବିଭିନ୍ନ ପ୍ରକାର ଜଳ, ଚନ୍ଦନ ଜଳ, ପୁଷ୍ପ ଜଳ, ଗଙ୍ଗା ଜଳ, ସୁବାସିତ ସୁଶୀତଳ ଜଳରେ ପ୍ରଭୁ ସ୍ନାନ କଲେ। ବର୍ତ୍ତମାନ ଆପଣମାନେ ଏହି ଦିବ୍ୟ ଦୃଶ୍ୟକୁ ଦେଖିପାରୁଥିବେ। ଆହା, ସ୍ନାନ ପରର ଦୃଶ୍ୟ ଇଏ। ଅପୂର୍ବ ଦିବ୍ୟ ସ୍ନାନ, ମହାସ୍ନାନ, ଯାହାକୁ ଜ୍ୟେଷ୍ଠୀ ସ୍ନାନ ଭାବେ ପରିଚିତ। ଜ୍ୟେଷ୍ଠୀ ସ୍ନାନର ଦୃଶ୍ୟ ଆପଣମାନେ ଦେଖୁଥିଲେ। ସ୍ନାନ ପରବର୍ତ୍ତୀ ଇଏ ଦୃଶ୍ୟ। ମଣ୍ଡପରେ ଚନ୍ଦନ ପଡ଼ିଛି, ପାଣି ପଡ଼ିଛି, ମଣ୍ଡପ ଓଦା ହେଇଛି, ଆପଣମାନେ ଦେଖୁଥିଲେ। ସ୍ନାନ ପରବର୍ତ୍ତୀ ପ୍ରଭୁ ନୂତନ ବସ୍ତ୍ର ପରିଧାନ କରି ପୁଷ୍ପ ଅଳଙ୍କାର ଯୁକ୍ତ ହୋଇଛନ୍ତି। ବିଭିନ୍ନ ପ୍ରକାର ବେଶ ଆପଣମାନେ ଦେଖିଲେ। ଏହାପରେ ଆଜିର ସବୁଠାରୁ ବଡ଼ ବେଶ ଅନୁଷ୍ଠିତ ହେବ, ମୁଖ୍ୟ ତଥା ଆକର୍ଷଣୀୟ ବେଶ। ବର୍ତ୍ତମାନ ଗଜପତି ରାଜା ଆସି ତାଙ୍କର ଛେରା ପହଁରା କାର୍ଯ୍ୟ କରିବେ। ସେ ରାଜା ହେଲେ ମଧ୍ୟ ପ୍ରଭୁଙ୍କ ପାଖରେ ସେ ଜଣେ ରାଉତ। ତାଙ୍କର ସେ ତାଙ୍କ ଅପୂର୍ବ ଦିବ୍ୟ ସେବା ପ୍ରଦାନ କରୁଛନ୍ତି, ଯାହାର ନାମ ଛେରା ପହଁରା। ଚନ୍ଦନ ପୁଷ୍ପର ପ୍ରଭୁଙ୍କ ମଣ୍ଡପରେ ଯେଉଁ ସିଞ୍ଚନ ହୋଇଥାଏ, ତାହାକୁ ସେ ସୁନାର ଖଡ଼ିକାରେ ପହଁରି ଏହି ଦାୟିତ୍ୱ ସମ୍ପାଦନ କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ସ୍ୱୟଂ ଚଳନ୍ତି ପ୍ରତିମା ସେ ଗଜପତି ମହାରାଜ, ଆପଣମାନେ ଜାଣିଥିବେ। ଛେରା ପହଁରା କାର୍ଯ୍ୟ ଚାଲିଅଛି। ଏହାପରେ ପ୍ରଭୁଙ୍କର ଦିବ୍ୟ ହାତୀ ବେଶ ଅନୁଷ୍ଠିତ ହେବ। ଓହୋ ହୋ, ଆପଣଙ୍କର ସେଇ ପ୍ରତୀକ୍ଷାର ମୁହୂର୍ତ୍ତର ଅନ୍ତ ଘଟାଇ ପ୍ରଭୁଙ୍କର ହାତୀ ବେଶ ସମ୍ପୂର୍ଣ୍ଣ ହୋଇଛି। ହା, କି ଅପୂର୍ବ ଦିବ୍ୟ ଦୃଶ୍ୟ! ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଆଗରେ ଅଛି ଶ୍ରୀ ହାତୀ ବେଶ। ମନଲୋଭା ମନ ସୁନ୍ଦର ହାତୀ ବେଶ। କି ଅପୂର୍ବ ସେ ଦୃଶ୍ୟ! ହାତୀ ପରି ପ୍ରଭୁ, ଜଣେ ହାତୀ ଯେପରି ଭୋଜନ କରେ ସେପରି ଭୋଜନ କରୁଛନ୍ତି। ପିଠା, ପୋଡ଼ ପିଠା, ଆମ୍ବ, ପେଢ଼ା, ମିଠା ସବୁ ପ୍ରଭୁ ଖାଉଛନ୍ତି ଆଜି। ତୁଳସୀ ପତ୍ର ଆପଣମାନେ ଦେଖୁଥିବେ, ପୋଡ଼ ପିଠାରେ ପଡ଼ିଛି ତୁଳସୀ ପତ୍ର। ବିନା ତୁଳସୀ ପତ୍ରରେ ପ୍ରଭୁଙ୍କର ଭୋଗ ସମର୍ପିତ ହୁଏ ନାହିଁ। ତୁଳସୀ ନ ପଡ଼ିଲେ ଭୋଗ ପ୍ରଭୁଙ୍କର ସମ୍ପୂର୍ଣ୍ଣ ହୁଏ ନାହିଁ। ଦିବ୍ୟ ତୁଳସୀ ପତ୍ରର ଦୃଶ୍ୟ ଇଏ ଆପଣମାନେ ଦେଖିପାରୁଥିଲେ। ଏହାପରେ ପ୍ରଭୁଙ୍କର ଆରତୀ ଅନୁଷ୍ଠିତ ହୋଇଅଛି। ଆଜିର ତ ସମୟ ହୋଇଗଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ରଥଯାତ୍ରାରେ ଆପଣମାନେ ଦେଖିପାରିବେ। ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।